ଏକ ଛୋଟ ଗାଁରେ ଥିଲା ଗରିବ ଛୋଟ ଛୁଆ, ଯାହାଙ୍କ ପକେଟ୍ସ ଖାଲି ଥିଲା, କିନ୍ତୁ ହୃଦୟ ଭଲ ପାଇବାରେ ଭରିଥିଲା। ଏକ ଦିନ ସେ ପିପଳ ଗଛ ତଳେ ଜଳଜଳ କରୁଥିବା ସୁବର୍ଣ୍ଣ ମୁଦ୍ରା ପାଇଲା। ଏମିତି ମୁଦ୍ରା, ଯେଉଁଥିରେ ଦେବୀ ଲକ୍ଷ୍ମୀଙ୍କ ଆଲୋକ ନାଁଟା ଥିଲା। ରାସ୍ତାରେ ଏକ ଭୋକିଲା ଛୁଆ କାନ୍ଦୁଥିବା ଦେଖି ସେ ତାଙ୍କର ଏକମାତ୍ର ସୁବର୍ଣ୍ଣ ମୁଦ୍ରା ଦେଇଦେଲା। ଯେବେ ସେ ମୁଦ୍ରାଟି ଦେଲା, ହଠାତ୍ ଆଲୋକ ଚମକିଲା। ତାଙ୍କ ହାତରେ ଏକ ନୁହେଁ, ଦୁଇଟି ସୁବର୍ଣ୍ଣ ମୁଦ୍ରା ଦେଖାଦେଲା। ଏମିତି ମୁହୂର୍ତ୍ତରେ ଏକ ଦୈବୀ ସ୍ୱର କହିଲା, "ଯେଉଁଠାରେ ଭଲ ପାଇବା ଓ ଦାନ ଥାଏ, ସେଠି ଲକ୍ଷ୍ମୀ ଦୁଗୁଣ ଆଶୀର୍ବାଦ ଦିଅନ୍ତି।" ଛୁଆଟି ନୂଆ ମୁଦ୍ରାଟି ଆଉ ଜଣେ ଦୁଃଖୀକୁ ଦେଲା ଏବଂ ପୁଣି ଦୁଇଟି ହୋଇଗଲା। ଦାନ କଲେ ଧନ ବଢୁଥିଲା। ଏହିପରି ଭାବରେ ଏକ ଛୋଟ ଛୁଆ ଗାଁକୁ ଶିଖେଇ ଦେଲା, ସତ ଧନ ହେଉଛି ଦୟା ଏବଂ ମୁଦ୍ରା ହେଉଛି ଲକ୍ଷ୍ମୀଙ୍କ ଆଶୀର୍ବାଦ।